ତ ହଉଛ ତମେ ତୋ ଭାଇ ଉପରେ ତାକୁ ବସାଇ ଦେ ମୁଁ ତ ମଦ ପିଇବାକୁ ବାରଣ ନ କରୁ ତାହେଲେ କହୁଥିଲେ ମୋ ହାତଟା ଉଠିଯିବ। ବାପା ଭାଇ ବଡ ହେଲାନି, ମାଡ ଖାଇବା ବୟସ ସେ ବହୁତ ଦୂରରେ। ମଦ ପିଇବ ବୋଲି ବଢିଲା ପୁଅକୁ ତ ମାରିବ ବାପା। ପୁଅ ଝିଅ ମୋ କିଛି ବୁଝେ ନା। ସବୁ ଅପବାଦକୁ ମୁଁ ମୋ ମୁଣ୍ଡକୁ ନେଇ ଯାଉଛି। বন্ধা জীবন ডরি তো সাথে বন্ধা জীবন মতো পাগল করে দিচ্ছি। যেମିତି ହେଲେ ପାଗଳି ମୋ ଦରକାର। ଦେଖ ସାଙ୍ଗ ମୋ କଥା ରଖି ମୋ ଭଉଣୀ କାଣି ତୋ ପାଖରେ ପହଞ୍ଚିବି। ଆଉ ଏ ପାଗଳି କେମିତି ମୋ ପାଖରେ ପହଞ୍ଚିବ ସେ ଦାୟିତ୍ୱ ବୁଝି ତୋର। গোড়া তত্ত্বকে 6 ফুটিয়া টকাই তো ভাল ঝিও দেখি ভালো আইছি তো লান সব পাগলি পতি কর তাহলে এই দরকার মো সে পাগলি ফাগলি কে তো পাখে ছাড়ি পারিবনি কাহিনী পারিবনি। এই তুই এ ঝিও চিনি তুই এ ঝিও চিনি চিনি কହୁଛି তুই এই সমୟରେ ପଶିକିରି ଗୋଟେ ଘଟଣା ଘଟେଇବି ଆଉ ଚୁଟି ଧଇଲା ନା କଣ? ହଁ ନ ପଶିବ କେମିତି? ଗାଈଟା ତ ସେଇଭଳିଆ ହେଇଛି ପଶିଥବ। ଆରେ ଛାଡେ ମୋ ଚୁଟି ଛୁଣ୍ଡିଗଲା। ଆରେ ଜଙ୍ଗଲକୁ ଯାଉନି ସେଇଠି ବାଘ ଅଛି ତମକୁ ଖାଇଦବ। सरगरे ଥିଲା ଗୋଟେ ପରି ଦେଖି ତ ଦୁଃଖ ହସି ପରି ସରଗରେ ଥିଲା ଗୋଟେ ପରି ଦେଖି ତ ଦୁଃଖ ହସି ପରି ଦିଦି ଡର କୋଳି ଦିଦି ନାଚ କୋଳି ଦିଦି ଡର କୋଳି দিদি নাচ কোড়ি অভিনয় সুকুমারী ভিকো ভরি ভিকো ভরি ভিকো ভরি ভিকো ভরি এই ঘরে বুঝা হ্যাঁ ମୁଁ ଯିବିନି। হ্যাঁ বড়িয়া ମୋ ପାଖକୁ ଆସ। ଚୁପଚାପ ଚୁପଚାପ ଏ ଘରୁ ଚାଲିଯା କହୁଛି। ତାହେଲେ ପଟି କରିବି ତ ସାରା ବସ୍ତି ଲୋକ ଏଠି ପହଞ୍ଚିଯିବେ ଆଉ ହର ମାଛ
ଆଲୋ କୃଷ୍ଣ ତୁ ମତେ ମାଇଲୁ ନା ତୁ ମତେ ମାଇଲୁ ଖାଲି ହାତରେ ମାରିଛି ଦରକାର ପଡିଲେ ଜୋତାରେ ମାରି ତତେ ଘରୁ ବାହାର କରିଦେବି। ବଢିଆ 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 ମାନେ ବିଶ୍ୱାସ କର ଏକ୍ସକ୍ଲୁସିଭ ଝିଅମାନଙ୍କ ଚପଟରୁ ମାଡ଼ ଖାଇଲେ ମତେ ଗୋଟେ ଅଲଗା ପ୍ରକାର ଖୁସି ଲାଗେ ଅଲଗା ପ୍ରକାର ଆନନ୍ଦ ଲାଗେ କାଳିଆ ଯୋଜନା ପଇସା ପାଇଲା ଭଳିଆ ଲାଗେ। ନାଇଁ ଜୋତା ଖୋଲିକି ମାର ଜୋତା ଖୋଲିକି ମାର नाम साई देगी बसा अच्छा शुण तो बोपा को मु भल ब्रांडर मत प्रतिदिन क्वाट हिसाब से दौची कौन केवल तते बाहवाई हेले तू चंडाड़ी कौन कलु तू से बाटा को भल पाइलु ना दुष्ट झील कथा शुणी आहरी कथा बाकी मुझे कहीं मुझे आई तो बोपा नहीं आम से चुपचाप बसवा टुपटाप कथा हवा टुपटाप काम करवा माइलु कहीं रात होची करे बाघ तार बाड़ ना से थोड़े माती मारे शिकार कर कृष्णा